ନମସ୍କାର ଦର୍ଶକ ବୃନ୍ଦ। ଆଜିର ଏହି ଭିଡିଓରେ ଆମେ ଜାଣିବା ଭାରତର ସବୁଠାରୁ ପବିତ୍ର ଓ ପ୍ରସିଦ୍ଧ ଶିବ ମନ୍ଦିର ମଧ୍ୟରୁ ଗୋଟିଏ କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ। ଏହି ପବିତ୍ର ମନ୍ଦିରଟି ଉତ୍ତର ପ୍ରଦେଶର ପ୍ରାଚୀନ ସହର ବାରାଣସୀରେ ଅବସ୍ଥିତ। କାଶୀ ସହରକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ତୀର୍ଥ ସ୍ଥାନ ବୋଲି ମନାଯାଏ। ପୁରାଣ ଅନୁସାରେ ଭଗବାନ ଶିବ ନିଜେ କାଶୀ ନଗରୀକୁ ସ୍ଥାପନା କରିଥିଲେ। ଏହି କାରଣରୁ କାଶୀକୁ ଶିବଙ୍କ ପ୍ରିୟ ନଗର ବୋଲି କୁହାଯାଏ। ମନ୍ଦିରର ଇତିହାସ ଅତ୍ୟନ୍ତ ପୁରାତନ। କୁହାଯାଏ ଯେ ପ୍ରାଚୀନ କାଳରେ ଏହି ମନ୍ଦିରକୁ ଅନେକ ଥର ଧ୍ୱଂସ କରାଯାଇଥିଲା, କିନ୍ତୁ ପୁନଃ ପୁନଃ ଏହାକୁ ନବୀନ ଭାବେ ନିର୍ମାଣ କରାଯାଇଛି। କାଶୀ ବିଶ୍ୱନାଥ ମନ୍ଦିର 10 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଅଟେ। ଏଠାରେ ଭଗବାନ ଶିବଙ୍କୁ ବିଶ୍ୱନାଥ ଭାବେ ପୂଜା କରାଯାଏ। ବିଶ୍ୱନାଥ ର ଅର୍ଥ ହେଉଛି ସମସ୍ତ ବ୍ରହ୍ମାଣ୍ଡର ନାଥ। ବର୍ତ୍ତମାନ ମନ୍ଦିରଟି 1780 ମସିହାରେ ମହାରାଣୀ ଅହିଲ୍ୟାବାଇ ହୋଲକର ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। ମନ୍ଦିରର ଗୁମ୍ବଜ ଓ ଶିଖର ସୁନାରେ ଢାକାଯାଇଛି। ଏହି କାରଣରୁ ଏହାକୁ ଗୋଲ୍ଡେନ୍ ଟେମ୍ପଲ ଅଫ୍ ବାରାଣସୀ ବୋଲି ମଧ୍ୟ କୁହାଯାଏ। ଏହି ପବିତ୍ର ମନ୍ଦିର ପାଖରେ ପବିତ୍ର ଗଙ୍ଗା ନଦୀ ବହୁଛି। ଭକ୍ତମାନେ ପ୍ରଥମେ ଗଙ୍ଗା ନଦୀରେ ସ୍ନାନ କରି ପରେ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ଦର୍ଶନ କରନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ମନ୍ଦିରରେ ଭବ୍ୟ ଆରତୀ ହୁଏ, ଯାହା ଦେଖିବା ପାଇଁ ଦେଶ ଓ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ କାଶୀ ନଗରରେ ମୃତ୍ୟୁ ହେଲେ ମନୁଷ୍ୟଙ୍କୁ ମୋକ୍ଷ ମିଳେ। ଏହି କାରଣରୁ ଅନେକ ଭକ୍ତ ଜୀବନରେ ଏକଥର କାଶୀ ଦର୍ଶନ କରିବାକୁ ଇଚ୍ଛା କରନ୍ତି। ଆଜିକାଲି କାଶୀ ବିଶ୍ୱନାଥ ମନ୍ଦିରକୁ ଅଧିକ ସୁନ୍ଦର ଓ ବିଶାଳ କରିବା ପାଇଁ କାଶୀ ବିଶ୍ୱନାଥ କରିଡୋର ନିର୍ମାଣ କରାଯାଇଛି। ଯଦି ଆପଣ ଭଗବାନ ଶିବଙ୍କ ଭକ୍ତ, ତେବେ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।